ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 କୁଇଜ୍ ପ୍ରତିଯୋଗିତାରେ ସିନିୟର ଗ୍ରୁପ୍ ଅର୍ଥାତ୍ ନବମ ଦଶମ ଶ୍ରେଣୀ ପାଇଁ ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ, କରେଣ୍ଟ ଆଫେୟାର୍ସରୁ ମୋଟରେ ପ୍ରାୟ 50ଟି ପ୍ରଶ୍ନ ପଡ଼ିବ। ଏଠାରେ କରେଣ୍ଟ ଆଫେୟାର୍ସରୁ କିଛି ପ୍ରଶ୍ନ ଓ ତା'ର ଉତ୍ତର ସମ୍ପର୍କରେ ଆଲୋଚନା କରୁଛି। ପ୍ରଶ୍ନ 1, 2024 ଅଲିମ୍ପିକ୍ସ କ୍ରୀଡ଼ା କେଉଁଠାରେ ଅନୁଷ୍ଠିତ ହୋଇଥିଲା? କ. ଭାରତର ନୂଆଦିଲ୍ଲୀଠାରେ, ଖ. ଫ୍ରାନ୍ସର ପ୍ୟାରିସଠାରେ, ଗ. ଜାପାନର ଟୋକିଓଠାରେ, ଘ. ପାକିସ୍ତାନର ଇସଲାମାବାଦଠାରେ। ଉତ୍ତର ଖ ହେବ ଫ୍ରାନ୍ସର ପ୍ୟାରିସଠାରେ। 2 ନମ୍ବର ପ୍ରଶ୍ନ, ଭାରତ ଚନ୍ଦ୍ରକୁ ପ୍ରେରଣ କରିଥିବା ଚନ୍ଦ୍ରଯାନ-3ର ରୋଭର ନାମ କ'ଣ? କ. ବିକ୍ରମ, ଖ. ଆର୍ଯ୍ୟଭଟ୍ଟ, ଗ. ପ୍ରଜ୍ଞା, ଘ. ଇନସାଟ୍। ଉତ୍ତର ହେବ ଗ. ପ୍ରଜ୍ଞା। ପ୍ରଶ୍ନ 3, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? କ. ଧର୍ମେନ୍ଦ୍ର ପ୍ରଧାନ, ଖ. ନିତ୍ୟାନନ୍ଦ ଗଣ୍ଡ, ଗ. ସମୀର ଦାସ, ଘ. ସୂର୍ଯ୍ୟବଂଶୀ ସୁରଜ। ଉତ୍ତର ଖ ହେବ ନିତ୍ୟାନନ୍ଦ ଗଣ୍ଡ। ପ୍ରଶ୍ନ 4, ପ୍ରଥମ ଜାତୀୟ ମହାକାଶ ଦିବସ କେବେ ପାଳନ କରାଯାଇଥିଲା? କ. 23 ଅଗଷ୍ଟ 2023, 23 ଅଗଷ୍ଟ 2024, ଗ. 31 ଅଗଷ୍ଟ 2024, ଘ. 15 ଅଗଷ୍ଟ 2024। ଉତ୍ତର ଖ ହେବ 23 ଅଗଷ୍ଟ 2024। ପ୍ରଶ୍ନ 5, ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା କେଉଁ ବୟସର ମହିଳାଙ୍କ ପାଇଁ? କ. 20ରୁ 30 ବର୍ଷ ମହିଳାଙ୍କ ପାଇଁ, ଖ. 30ରୁ 40 ବର୍ଷ ମହିଳାଙ୍କ ପାଇଁ, ଗ. 21ରୁ 60 ବର୍ଷ ବୟସର ମହିଳାଙ୍କ ପାଇଁ, ଘ. 30ରୁ 60 ବର୍ଷ ବୟସ ମହିଳାଙ୍କ ପାଇଁ। ଉତ୍ତର ଗ ହେବ 21ରୁ 60 ବର୍ଷ ବୟସର ମହିଳାଙ୍କ ପାଇଁ। 6 ନମ୍ବର ପ୍ରଶ୍ନ, ଜରୁରୀକାଳୀନ ଦମକଳ କେନ୍ଦ୍ର ସେବା ପାଇଁ କେଉଁ ନମ୍ବରରେ ଫୋନ୍ କରିବା? କ. 108, ଖ. 112, ଗ. 110, ଘ. 120। ଉତ୍ତର ଖ ହେବ 112। ପ୍ରଶ୍ନ 7, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କ. କଟକ, ଖ. ସମ୍ବଲପୁର, ଗ. ଭୁବନେଶ୍ୱର, ଘ. ପୁରୀ। ଉତ୍ତର ଗ ହେବ ଭୁବନେଶ୍ୱର। ପ୍ରଶ୍ନ 8, ଛାତ୍ରୀମାନଙ୍କ ଆତ୍ମରକ୍ଷା ପାଇଁ ବିଦ୍ୟାଳୟ ସ୍ତରରେ କେଉଁ ପ୍ରଶିକ୍ଷଣ ଦିଆଯାଉଛି? କ. ମୀରାବାଇ ଆତ୍ମରକ୍ଷା ପ୍ରଶିକ୍ଷଣ, ଖ. କାବେରୀ ଆତ୍ମରକ୍ଷା ପ୍ରଶିକ୍ଷଣ, ଗ. ଯମୁନା ଆତ୍ମରକ୍ଷା ପ୍ରଶିକ୍ଷଣ, ଘ. ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ। ଉତ୍ତର ଘ ହେବ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ। ପ୍ରଶ୍ନ 9, ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା? କ. 2010 ମସିହା, ଖ. 2014 ମସିହା, ଗ. 2021 ମସିହା, ଘ. 2001 ମସିହା। ଉତ୍ତର ଖ ହେବ 2014 ମସିହା। ପ୍ରଶ୍ନ 10, 2024 ଅଲିମ୍ପିକ୍ସ କ୍ରୀଡ଼ାରେ ଓଡ଼ିଶାର କିଶୋର ଜେନା କେଉଁ ଖେଳରେ ଭାଗ ନେଇଥିଲେ? କ. ସନ୍ତରଣ, ଖ. 100 ମିଟର ଦୌଡ଼, ଗ. ଜାଭେଲିନ୍ ଥ୍ରୋ, ଘ. ହକି। ଉତ୍ତର ଗ ହେବ ଜାଭେଲିନ୍ ଥ୍ରୋ।